ଦଶଟା ବେଲୁନ ଫଟେଇଲେ 20 ଟଙ୍କା। ଦେଖି ଆଜି ବିଜେତା କିଏ ହଉଛି। Seriously? ତ 10ଟା ବେଲୁନ ହେଇଗଲା ଆଉ ଗୋଟେ ପମ୍ପ। ତ ଏବେ କଣ୍ଟେଷ୍ଟେଡ୍ କୁ ଖୋଜିବା ତ ତାକୁ ଚ୍ୟାଲେଞ୍ଜ ପାଇଁ ବି ରେଡି କରିବା। ଚାଲ ଗୋଟେ ମିନିଟ 10ଟା ବେଲୁନ ଫୁଟି ପାରିବ। ଜଣକୁ ପଚାରିଲି ଯେ ସେ ମନା କଲା କରିପାରିବିନି। ଆଉ ଜଣକୁ ପଚାରିବା ଚାଲ। ଗୋଟେ ମିନିଟ 10ଟା ବେଲୁନ ଫୁଟି ପାରିବ କି? ହଁ ଫୁଟେଇଦବା ଆଉ ଗୋଟେ ମିନିଟ 10ଟା ବେଲୁନ। ତ ଚ୍ୟାଲେଞ୍ଜ ଟା ପୁଣି ଏମିତି ଗେଞ୍ଜିବ 10ଟା ବେଲୁନ ଫଟେଇବ ଜିତିବ 20 ଟଙ୍କା ମିଳିବ। ତ ଫଟେଇ ପାରିବ? ଫଟେଇ ପାରିବି ଦିଅ। ସତରେ ନା ମିଛରେ? ଏ ସତରେ ଦିଅ 10ଟା ବେଲୁନ ଏଇଟା ଗୋଟେ କଥା ଦିଅ। ତ ଆମର ଗୋଟେ କଣ୍ଟେଷ୍ଟେଡ୍ ବି ହେଇଗଲା। ତ ଗୋଟେ ମିନିଟ 10ଟା ବେଲୁନ ଫଟେଇ ଦେବେ। ସେ ଯଦି ଜିତିଯିବେ ତାକୁ ମିଳିବ 20 ଟଙ୍କା। ତ ଷ୍ଟାର୍ଟ କରିବା ଚାଲ। ତ 10ଟା ବେଲୁନ ବି ରେଡି ହେଇଗଲା। ତ ତମେ ବି ରେଡି? ରେଡି? ତମେ ହାରିଗଲ ଘରକୁ ଯିବ। ମୋ ନେଇକିନା ଫଟେଇକିନା 10ଟା ବେଲୁନ ନେବି। ମାନେ 20 ଟଙ୍କା ନେଇଯିବ। 20 ଟଙ୍କା ନେବିନା ଯିବି ଗୁପଚୁପ ଖାଇବା। ଇଏ ଭାଇ ହଉ ତାହେଲେ ଷ୍ଟାର୍ଟ କରିବା। ରେଡି ଷ୍ଟାର୍ଟ କର। 3 2 1 ଷ୍ଟାର୍ଟ। ଇଏ 2 ସେକେଣ୍ଡ ଗୋଟେ ଷ୍ଟାର୍ଟ ହଉନି। 11 ସେକେଣ୍ଡ 12 ସେକେଣ୍ଡ ହେଇଗଲା। ଖାଲି 20 ଟଙ୍କା ବଞ୍ଚିଗଲା। ତମ ପାଖରେ ଆଉ 30 ସେକେଣ୍ଡ ରହିଲା। ତମେ କେବେ ଜିତିବ କି? ସଲ ତମେ ସାଇଲେଣ୍ଟ କରିଦିଅ ଘରକୁ ଯାଅ। ମୋର ବଞ୍ଚିଗଲା ଯାହା 3ଟା। ରହିଲା 15 ସେକେଣ୍ଡ। ଆଉ ରହିଲା 5। ସଲା ତ ଗାଈ ସିଏ ଗୋଟେ ମିନିଟ 10ଟା ବେଲୁନ ଫଟେଇ ପାରିଲେନି। ତ ବାହାଦୁରିଆ କଥା କହି ପକଉଥିଲେ। ଯାହା ହେଲେ କଷ୍ଟ କରିଛି ତାଙ୍କ ପାଇଁ ପୁରସ୍କାର 20 ଟଙ୍କା ମିଳିବନି। 10 ଟଙ୍କା ତ ମିଳିପାରିବ। ତ ଗାଇସ୍ ତମେ ବି ଖେଳ ତମେ ବି ପଇସା ପାଇବ। ଲାଇକ୍ କୁ ସେୟାର କରିଦିଅ ଆଉ ଟିକେ ଫଲୋ ଯଦି କରିବ କର ଆଉ।